ଆମର ଏକ୍ଜିଷ୍ଟିଂ ମ୍ୟୁନିସିପାଲିଟିରେ 30 କିଲୋମିଟର ପର୍ଯ୍ୟନ୍ତ ଏକ୍ଜିଷ୍ଟିଂ ଡ୍ରେନେଜ୍ ଅଛି, କିନ୍ତୁ ସଫିସିଏଣ୍ଟ ହେଉନାହିଁ, କାହିଁକିନା ନ୍ୟୁ ହାବିଟାଣ୍ଟ ବହୁତ ବଢ଼ୁଛନ୍ତି। ଢେଙ୍କାନାଳ ସହର ବହୁତ ସରସ ସୁନ୍ଦର ସ୍ୱାସ୍ଥ୍ୟବାନ ସହର, ତେଣୁ ଯିଏ ବି ଆସୁଛି ସେ କହୁଛି ଜାଗା ଖଣ୍ଡେ କିଣିକିନି ମୁଁ ଏଠି କିନ୍ତୁ ରହିଯିବି। ଯେ ନ୍ୟୁ ହାବିଟାଣ୍ଟ ବଢ଼ୁଛି ଢେଙ୍କାନାଳ ସହରରେ, ତେଣୁ ଡ୍ରେନେଜ୍ ସିଷ୍ଟମଟା ପ୍ରୋବ୍ଲେମ୍ ହେଇଛି, କାରଣ ତିନି କର ପାହାଡ଼ ଅଛି, ସେ ପାହାଡ଼ ପାଣି ସଫିସିଏଣ୍ଟ ଡିସଚାର୍ଜ ହେଇପାରୁନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଦୃଷ୍ଟି ଦେଇକିନି ଏଥିପାଇଁ ଗୋଟେ ନୂଆ ପ୍ରୋଜେକ୍ଟ ପାଇଁ ସର୍ଭେ କରିବାକୁ ଦିଆଯାଇଛି, ଆଉ 5 କିଲୋମିଟର ଡ୍ରେନେଜ୍ ଆଡ୍ ହେବ, ଏବଂ ଆମେ ବି ସିୱେଜ୍ ସିଷ୍ଟମ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5G ଜରିଆରେ ଲେଖିଦେଇଛୁ। ତେଣୁ ସେଠି ଆଜି ବି ଶିଳାନ୍ୟାସ କଲେ, ମୋ ସହିତ ମାନ୍ୟବର ସାଂସଦ ବି ଅଛନ୍ତି, ଚେୟାରପର୍ସନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, କାଉନସିଲ୍ ଅଛନ୍ତି, ସବୁ ନେତୃବୃନ୍ଦ ଅଛନ୍ତି। ଆଜି ଆମେ ଯେଉଁଟା ବସିଛୁ, ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଟ୍ରିଟମେଣ୍ଟ ପ୍ରୋସେସ୍ ହେବ FSTP ର ଢେଙ୍କାନାଳ ମ୍ୟୁନିସିପାଲିଟିରେ, ଆଉ ଗୋଟେ ନୂତନ ପ୍ରକଳ୍ପ ତା'ର ଶିଳାନ୍ୟାସ ଆଜି କରୁଛୁ, ଏବଂ ଆଉ ଗୋଟିଏ ବି ଆମର ପାର୍କ କୁଞ୍ଜକାନ୍ତରେ ତାକୁ ଉଦ୍ଘାଟନ କରାଗଲା। ତେଣୁ ଇଏ ଢେଙ୍କାନାଳ ସହର ସବୁବେଳେ ଢେଙ୍କାନାଳ ସହର ମ୍ୟୁନିସିପାଲିଟି ଭାରତ ବର୍ଷରେ ପ୍ରାୟ 4-5ଟି ବିଭାଗରେ ଆୱାର୍ଡ଼ ନେଇକି ଆସିଛି ଭାରତ ସରକାରଙ୍କଠୁ। ତେଣୁ ଢେଙ୍କାନାଳ ସହର ସବୁବେଳେ ଆଗରେ ଅଛି, ସୁସ୍ଥ ଭିତରେ ଅଛି, ସ୍ୱାସ୍ଥ୍ୟ ଭିତରେ ଅଛି, ସ୍ୱଚ୍ଛ ଭିତରେ ଢେଙ୍କାନାଳ ମ୍ୟୁନିସିପାଲିଟି ଅଛି, ଏ ବହୁତ ଖୁସିର କଥା। ବିଶ୍ୱାସ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି, ସେ ଅନୁସାରେ ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ମ୍ୟୁନିସିପାଲିଟିର ଗୋଟେ ସାନିଟେସନ୍ ସିଷ୍ଟମକୁ ଗୁରୁତ୍ୱ ଦିଏ, ପରିଷ୍କାର ପରିଚ୍ଛନ୍ନତା ଯେତେବେଳେ ସମାଜରେ ଗୋଟେ ଭାରତୀୟ ସଂସ୍କୃତିର ଗୋଟେ ପରିଚାୟକ, ସେ ଦୃଷ୍ଟିକୋଣରୁ ଜନପ୍ରତିନିଧିମାନଙ୍କର ନିଷ୍ପତ୍ତି ମୁତାବକ ଏ କାର୍ଯ୍ୟକ୍ରମକୁ ହାତକୁ ନେଇ ଆଜି ଢେଙ୍କାନାଳ ମ୍ୟୁନିସିପାଲିଟିର 2-3ଟି ପ୍ରକଳ୍ପ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି, ଏବଂ ଭୂମିପୂଜନ ଉତ୍ସବ କାର୍ଯ୍ୟକ୍ରମ କରାଯାଇଛି।